सबर कर काय काय नंतर तुझं काय कोण इडकी नको आहे ना कोण काय काय कोण होला ମୁଁ ବି ଜାଣିପାରୁନି ତମ କଥା ତମ ଛୁଆ ନୁକି ପିନ୍ଧିକି ଆସିବି ଆରେ ପାଣି ବୁଡା ହେଲା ବିଲ ବାରି ଘର ଦ୍ୱାର ଚାରିଆଡେ ପାଣି ଚାରିଆଡେ ମାଛ ମାଛ ଧରି ଧରି କମ ମାଛ ମାଛ ଧରି ଗନେଲ ଜବର ଟଙ୍କା ରୋଜଗାର ଏଇଠି ଦି ବଖରା ଘର ଆରମ୍ଭ କରିଦେଇଛି କାନ୍ଥ ଉଠିଗଲେ ଖାଲି ଛାତ ପଡା ବାକି ଅଛି କାଲି ସନ୍ଧ୍ୟାବେଳ କଥା ଦେଖିଲେ ରୋହି ଧଇଲି ବିକିଦେଲି ଏଇଠି ଚଷମାଟା କିଣିଦେଲି ଖରାପ ଆମେ ହେଲୁ ଡାଲୁଆ ଲୋକ ଖରା ଥରେ କେତେ କୁଆଡେ ବୁଲି ଗଲା ଚଷମାଟା ପିନ୍ଧିଦେଲେ ଗଲା ଟେନସନ समझ रहे हो आप समझ रहे हो ତମେ ଶଳା ମୂର୍ଖ ଲୋକ କଣ ବୁଝିବ ଏଇରେ ଉଠ ଉଠ ଜାଲ ପଟାଏ ପକାଇ जालवा पकड़ दो नहीं नहीं पछे पछे जाओ କାଇଁ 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 ମତେ କଣ ମାଛ ଧରି ଆସିବ ରେ ଶଳା ଜାଲ ପକେଇ ତିମି ମାଛ ଧରିଲା ଲୋକ ମୁଁ ମତେ ମାଛ ଧରା ଶିଖେଇବ କାଲି ସନ୍ଧ୍ୟାବେଳେ ଦିଟା କୁମ୍ଭୀର ଧରିଦେବି और कुम्भीर ହଁ ବା କ୍ରୋକୋଡାଇଲ ଧରିକି ନେଇଗଲା ବେଳ ବୁଲି ଯାଇଥିଲା ମୋ ସ୍ତ୍ରୀ ପାଟି କଲା ଗଲା ବେଳ ବୁଲିଲାନି ତମେ କୁମ୍ଭୀର ମାଛ ଦିଟା ଆଣି ଯାଇଛ ଆଉ କିଏ ପୁଣି ଆଳୁ କାଟେ ମସଲା ବାଟେ କୁମ୍ଭୀର ତରକାରୀ କର ଏତେ କଥା ମୁଁ କରିପାରିବି ନେଇଯାଅ ବେଳ ବୁଲି ଯାଇଥିଲା କଣ କରିବି ପୁଣି ଗାଧୋଇ ଆଣ୍ଡ ନଈରେ ଛାଡିଲି